हेलो फ्रेंड्स, शिक्षा दुनिया यूट्यूब चैनल को आपण मानक बहुत बहुत स्वागत। ओडिशार शिक्षा व्यवस्था दिनक दिन क्यों स्तर को गति करुची ताहा जानिले आपण मैंने आश्चर्य होइजिबे। एभली एक प्रांजल चित्र आसी आम सामना को से विषय आज जानवा, तेणु भिडियोटी को आरंभ रु शेष पर्यंत देखिबे एवं लाइक शेयर सब्सक्राइब करने को भूलिबेनि। देखंतु शिक्षा विभाग विचित्र नीति 17 ହାଇସ୍କୁଲରେ ପଢ଼ାଉଛନ୍ତି ପ୍ରାଥମିକ ଶିକ୍ଷକ, ଏଭଳି ଏକ ପ୍ରାଞ୍ଜଳ ଚିତ୍ର ଆମ ସାମ୍ନାକୁ ଆସିଛି। ପଢ଼ିବା ଡିଟେଲ୍ କ'ଣ ଅଛି ଦେଖନ୍ତୁ। ଗୋଟିଏ କି ଦୁଇଟି ନୁହେଁ, ନବରଙ୍ଗପୁର ଜିଲ୍ଲାର 17ଟି ହାଇସ୍କୁଲରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ପ୍ରାଥମିକ ବିଦ୍ୟାଳୟର ସ୍ତରର ଶିକ୍ଷକ। ବିଶ୍ୱାସ ହେଉନଥିଲେ ହେଁ ଏହା ସତ, ବର୍ତ୍ତମାନ ମାଟ୍ରିକ୍ ପରୀକ୍ଷା ଚାଲିଥିବା ବେଳେ ଏସବୁ ହାଇସ୍କୁଲରେ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମଧ୍ୟ ପରୀକ୍ଷା ଦେଉଛନ୍ତି, କିନ୍ତୁ ଯୋଗ୍ୟ ଶିକ୍ଷକ ବିନା ପାଠ ପଢ଼ାଉଥିବାରୁ ସେମାନଙ୍କ ପରୀକ୍ଷା ଫଳ ନେଇ ସମ୍ପୃକ୍ତ ବିଦ୍ୟାଳୟର ଅଭିଭାବକମାନେ ଘୋର ମନସ୍ତାପରେ ଅଛନ୍ତି। ତେଣୁ ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ଏଠାରେ ପ୍ରାଥମିକ ଅର୍ଥାତ୍ ପ୍ରାଇମେରୀ ଟିଚର ହାଇସ୍କୁଲରେ ପାଠ ପଢ଼ାଉଛନ୍ତି, ଶିକ୍ଷକ ନାହାନ୍ତି। ଦେଖନ୍ତୁ ଏଠି ହାଇଲାଇଟ୍ ମଧ୍ୟ ହେଇଛି, 840 ଶିକ୍ଷକ ପଦରୁ 308 ଖାଲି, 12 ପଞ୍ଚାୟତରେ ହାଇସ୍କୁଲ ନାହିଁ। ଏଭଳି ଏକ ବାସ୍ତବ ଏବଂ ପ୍ରାଞ୍ଜଳ ଚିତ୍ର ଆମର ସାମ୍ନାକୁ ଆସୁଛି। ତେଣୁ ଏଥିରୁ ଆପଣମାନେ ଅନୁମାନ କରୁଥିବେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଦିନକୁ ଦିନ କେଉଁ ସ୍ତର ଆଡ଼କୁ ଗତି କରୁଛି, ଏବଂ ଏହି ଶିକ୍ଷା ଦେଶ ପାଇଁ ମାଇଲଷ୍ଟୋନ୍ ତିଆରି କରୁଛି, ଦେଶର ଭବିଷ୍ୟତ ନିର୍ଣ୍ଣୟ କରୁଛି ଏହି ଶିକ୍ଷା ଦ୍ୱାରା। ତେଣୁ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଦିନକୁ ଦିନ କେଉଁ ସ୍ତରକୁ ଗତି କରୁଛି ନିର୍ଣ୍ଣୟ ଆପଣମାନଙ୍କର। ତେଣୁ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବେ, ବହୁମାତ୍ରାରେ ସେୟାର କରିବେ, ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।